ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖିବାକୁ ଚାହିଁବି। ପୁଷ୍କର ମୁଭିର ହିରୋ ମାନେ ପୁଷ୍କର ଆମ ସହିତ ଅଛନ୍ତି ଏବଂ ତାଙ୍କୁ ଘେରି ରହିଛନ୍ତି ଭୂତମାନେ। ତାଙ୍କୁ ମଧ୍ୟ ଭୟଭୀତ ଲାଗୁଛି ଆଉ ସିଏ ମଧ୍ୟ ଏଠି ଚିଲଡ୍ରେନ୍ ଡେ ସେଲିବ୍ରେସନ୍ କରୁଛନ୍ତି। ଅଞ୍ଜଳି ପକ୍ଷରୁ ଯେଉଁ ଚିଲଡ୍ରେନ୍ ଡେ ସେଲିବ୍ରେସନ୍ କରୁଛନ୍ତି ସେଠାରେ ପୁଷ୍କର ଆସି ପହଞ୍ଚୁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇ କେତେ ଭୟ ଲାଗୁଛି ଆଉ ଭୂତମାନଙ୍କ ଭିତରେ ଆପଣ ଅଛନ୍ତି? ଭୂତମାନେ ପୁଷ୍କରକୁ ବହୁତ ଭଲ ପାଆନ୍ତି ସେଇଟା ଆପଣ ଏଇଠୁ ଦେଖିପାରୁଥିବେ। ମୋତେ ଗୋଟେ କଟା ହାତ ବି ମିଳିଛି ଆଉ ଏଇ କଟା ହାତ ବର୍ତ୍ତମାନ ସମସ୍ତଙ୍କୁ ଟିକେ ହାଏ କରିଦେବ। ଆମେ ବର୍ତ୍ତମାନ ଅଛୁ ଅଞ୍ଜଳି ଚିଲଡ୍ରେନ୍ସ ଫେଷ୍ଟିଭାଲରେ। 14 ତାରିଖ ଦିନ ଚିଲଡ୍ରେନ୍ସ ଫେଷ୍ଟିଭାଲ ହୁଏ, ସାରା ବିଶ୍ୱ ସେଲିବ୍ରେଟ୍ କରେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅଞ୍ଜଳି ଚିଲଡ୍ରେନ୍ସ ଫେଷ୍ଟିଭାଲ ପାଳନ ହେଉଥାଏ ଲାଗେ ଯେମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଚିଲଡ୍ରେନ୍ସ ଡେ। ଆଉ ଖୁସିର କଥା ଯେ ବିଭିନ୍ନ ଜାଗାରୁ ପିଲାମାନେ ଆସନ୍ତି, ବିଭିନ୍ନ ପ୍ରକାରରେ ସେମାନେ ସାମିଲ ହୁଅନ୍ତି, ଅନେକ ଆକ୍ଟିଭିଟିଜ୍ ହୁଏ, ଅନେକ ଟ୍ରେନିଂ ସେମାନେ ପାଆନ୍ତି ଆଉ ତା ସହିତ ଏମିତି ବହୁତ ମଜାଦାର କନସେପ୍ଟରେ ଅନେକ ମେମୋରୀ ନେଇକି ସେମାନେ ଘରକୁ ଫେରନ୍ତି। ଆଉ ପ୍ରତ୍ୟେକ ବର୍ଷ ଭଳି ମୁଁ ବି ସାମିଲ ହେଇଯାଏ ପିଲାମାନଙ୍କ ସାଙ୍ଗେ ଟିକେ ସମୟ ପାଇଁ, ପିଲା ହେଇଯାଉ ଆଜି ପିଲାମାନେ ସମସ୍ତେ ଭୂତ ହେଇଛନ୍ତି। ଭୟ ଲାଗୁଛି ନା ନାଇଁ ପୁଷ୍କର ଆଜି ଭୂତ? ଆଜି ଏଇ ଯେଉଁ ସବୁ ଭୂତ ହେଇଛନ୍ତି ତାଙ୍କର ପ୍ରେତ ଶାନ୍ତି ହେଇନି, ତ ଆଜି ତାଙ୍କର ପ୍ରେତ ଶାନ୍ତି କରିକି ପୁଷ୍କର ସମସ୍ତଙ୍କର ମୁଖ୍ୟ ପାଇଁ କାମନା କରିବା। ଆଉ ଭୂତମାନଙ୍କ ପାଇଁ ବହୁତ ଅଧିକା ଖୁସି। ଆପଣ ଦେଖିବେ ଛୁଆମାନଙ୍କ ଭିତରେ ଭୂତକୁ ନେଇକି ଭୟ ଥାଏ କିନ୍ତୁ ଏମାନେ ନିଜେ ଭୂତ ହେଇକି ଗୋଟେ ଇନୋଭେଟିଭ ନିହାତି ଭାବରେ ଆଜି ହାଲୋଇନ୍ର କନସେପ୍ଟକୁ ନେଇକି ଆଜିର ଥିମ୍କୁ ସଜା ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ପିଲାମାନେ ଏନ୍ଜୟ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଆମେ ବି ଆଜି ବହୁତ ଏନ୍ଜୟ କରୁଛୁ। ଭାବରେ ପୁଷ୍କର ଅଛନ୍ତି ତ ପୁଷ୍କରଙ୍କ ଧର୍ମପତ୍ନୀ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ତାଙ୍କୁ କେତେ ଭୟ ଲାଗୁଛି କି ନାହିଁ। ମ୍ୟାଡ଼ାମ ଆପଣ ପୁଷ୍କରଙ୍କ ଧର୍ମପତ୍ନୀ, ଆପଣ ଏଠିକି ଆସିଛନ୍ତି ଆଉ ତା ଭିତରେ ଭୂତମାନଙ୍କ ଭିତରେ ଅଛନ୍ତି, ଆପଣଙ୍କୁ ଭୟ ଲାଗୁଛି? ଭୟ ତ ଲାଗୁଛି କିନ୍ତୁ ତାଠୁ ଅଧିକ ଖୁସି ଲାଗୁଛି। ପ୍ରତି ବର୍ଷ ମୁଁ ଅପେକ୍ଷା କରିଥାଏ ଏଇ ଚିଲଡ୍ରେନ୍ସ ଡେର ସମୟ ପାଇଁକି, କାହିଁକିନା 3 ଦିନ ଧରି ଅଞ୍ଜଳି ଫେଷ୍ଟିଭାଲ ଏତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରାଯାଏ, ତାକୁ ସବୁ ପିଲାଙ୍କୁ ଏକାଠି କରନ୍ତି ଆଉ ସମସ୍ତଙ୍କୁ ସେ ଗୋଟିଏ ଶିକ୍ଷା ଦିଆଯାଏ ଯେ ଆମେ କେମିତି ଏକାଠି ହେଇକି ସେ ଯେକୌଣସି ଫେଷ୍ଟିଭାଲ ହଉ ଯେକୌଣସି ରିଲିଜିଅନ୍ର ହଉ ସମସ୍ତେ କେମିତି ଏକାଠି ଆମେମାନେ ସେଲିବ୍ରେଟ୍ କରିପାରିବା ଟିମ୍ ସ୍ପିରିଟ୍ର ସହିତ। ଆଉ ଏଠି ପିଲାମାନେ ଏମାନେ ନିଜକୁ ଭୁଲି ଯାଆନ୍ତି ଏଇ 3 ଦିନ ଭିତରେ, ସେମାନେ ଦେ କମ୍ ଆଉଟ୍ ଆଜ୍ ଏ ବେଟର୍ ପର୍ସନ୍ ମୁଁ କହିବି 3 ଦିନ ଭିତରେ। ସୋ ମୁଁ ଯେବେ ବି ଆସେ ମୁଁ ମଧ୍ୟ ମୋତେ ଲାଗେ ଏଇଠି ଯିବା ପରେ ମୁଁ ମଧ୍ୟ ବହୁତ ଏନର୍ଜି ଗ୍ୟାଦର କରିକି ଯାଏ ପିଲାମାନଙ୍କଠୁ। ସୋ ଆଜିର ଯେଉଁ ଥିମ୍ଟି ରହିଛି ହାଲୋଇନ୍ର ଥିମ୍, ଡେଫିନେଟଲି ଡର ତ ଲାଗୁଛି କିନ୍ତୁ ତା ସହିତ ଦେଖିବାକୁ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇପାରିଛି ଆଉ ସମସ୍ତଙ୍କର ପାର୍ଟିସିପେସନ୍ ଦେଖିକି ବେଶୀ ଭଲ ଲାଗୁଛି। ଆଉ ଏଠି ଅବଭିଅସ୍ଲି ଯେଉଁମାନେ ଟିକେ ଡିଫରେଣ୍ଟଲି ଏବଲ୍ଡ ସେମାନେ ବି ଅଛନ୍ତି, ତା ସହିତ ଯେଉଁମାନେ ନର୍ମାଲ ପିଲା ସେମାନେ ବି ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଏକାଠି ଆଣିକି ଏକାଠି ତାଙ୍କୁ ଗୋଟେ ମାନେ ଏକା ପରି ତାଙ୍କୁ ଟ୍ରିଟ୍ କରିବା, ଏକାପରି କେମିତି ସେମାନେ ଏନ୍ଜୟ କରିପାରିବେ ଏଇଟା ହିଁ ମୂଳ ଉଦ୍ଦେଶ୍ୟ। ଅର୍ଚ୍ଚିତାଙ୍କୁ ଏଇ ଯେଉଁ ଚାଲୁଥିବା ଭୂତମାନଙ୍କୁ ଦେଖି ଭୟ ଲାଗିଲା? ହଁ ନିହାତି ଭାବରେ ଡର ତ ଲାଗିଲା ଆଉ ଡର ମାନେ ମୁଁ ଆକ୍ଚୁଆଲି ଏକ୍ସପେକ୍ଟ କରିନଥିଲି, ମୁଁ ଜାଣିଥିଲି ଯଦିଓ ଥିମ୍ ହାଲୋଇନ୍ ଅଛି ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ବଢ଼ିଆ ସେ ସେମାନେ ରେଡ଼ି ହେଇଥିବ, ପୁରା ରିଅଲ ଭୂତ ଭଳିଆ ସମସ୍ତେ ଦେଖାଯାଉଥିବେ। ଆଉ ଡକ୍ଟର ଶ୍ରୁତି ମହାପାତ୍ର ଯିଏକି ୟା ପଛର ଦ ମେନ୍ ପର୍ସନ୍ ବିହାଇଣ୍ଡ ଏଭ୍ରିଥିଙ୍ଗ ମୁଁ କହିବି, ତ ତାଙ୍କର ଚେଷ୍ଟା ପାଇଁକି ସମସ୍ତେ ଏକାଠି ହେଇପାରୁଛନ୍ତି ପିଲାମାନେ, ସେଇଟା ବଡ଼ କଥା। ଆଉ ଏଇ ଥିମ୍ଟା ସମସ୍ତେ ଡିଫରେଣ୍ଟ କଲଚର ଡିଫରେଣ୍ଟ ରିଲିଜିଅନ୍ ବିଷୟରେ ବେଶୀ ଜାଣୁଛନ୍ତି, ୱେଷ୍ଟର୍ଣ୍ଣରେ କେମିତି ହୁଏ ଇଣ୍ଡିଆରେ କ'ଣ ହୁଏ, ତ ଏଭ୍ରି ଇୟର୍ ଅଲଗା ଅଲଗା ଫେଷ୍ଟିଭାଲକୁ ନେଇକି ସେଲିବ୍ରେଟ୍ କରାଯାଏ। ସୋ ଦ୍ୟାଟ୍ ଇଜ୍ ଅ ବିଗେଷ୍ଟ ଥିଙ୍ଗ। ବହୁତ ଭଲ ଲାଗୁଛି। ଆସିଛୁ ଆମେ ବିଜୁ ପଟ୍ଟନାୟକ କଲେଜ ଅଫ୍ ସୋସିଆଲ ୱାର୍କରୁ, ଆଉ ଆମେ ଆସିଥିଲୁ ସନ୍ଧାନର ଗୋଟେ ଓରିଏଣ୍ଟେସନ୍ର ପ୍ରୋଗ୍ରାମ୍କୁ ଆସିଥିଲୁ, ତ ତାପରେ ଆମର ସେଇଠି କୁହାଯାଇଥିଲା କି ଅଞ୍ଜଳିର ପ୍ରୋଗ୍ରାମ୍ ହେବ, ଆମେ ଶୁଣିଥିଲୁ ଯେ ଅଞ୍ଜଳିଟା ବହୁତ ବଡ଼ ପ୍ରୋଗ୍ରାମ୍ ବୋଲି, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ କିନ୍ତୁ ବହୁତ ଭଲ ଲାଗୁଛି ଆସି କ୍ୟାମ୍ପରେ ଜଏନ୍ କରିକି ଭଲ ଲାଗିଲା। ଆଉ ତାପରେ ପିଲା ଏସବୁ ଯେଉଁ ଏଇ ଯେଉଁ ଡେକୋରେଟ୍ କଥା କହୁଛନ୍ତି, ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଗୋଟେ ଭିତରେ ଗୋଟେ ଦେଖିବା ପାଇଁ ତାଙ୍କୁ ଖୁସି କେମିତି ତାଙ୍କୁ ଲାଗୁଛି କ'ଣ କରୁଛି ସେମିତି ପାଇଁ କରାହେଉଛି। ମ୍ୟାଡ଼ାମ ଶିଶୁ ଦିବସ ପାଳୁଛନ୍ତି ଗୋଟେ ଇନୋଭେଟିଭ୍ ୱେରେ, ନା ଆମେ ପ୍ରତିବର୍ଷ କରୁ, ଆମେ ତାକୁ କହୁ ଫେଷ୍ଟିଭାଲ ଅଫ୍ ଜୟ, କାରଣ ଆମେ ଛୁଆଙ୍କୁ ଏଇ ଯେଉଁ ସମୟଟା ଏଇଖଣା ଚାଲିଛି, ହିନ୍ଦୁ ହିନ୍ଦୁଇଜମ୍ ଇସଲାମ ଖ୍ରୀଷ୍ଟିଆନିଟି ବୁଦ୍ଧିଜମ୍ ସବୁ ଧର୍ମ ଯେ ଗୋଟିଏ ଭାଷାରେ କଥା କୁହନ୍ତି ସେଟା ହେଉଛି ଦ ଲାଙ୍ଗୁଏଜ୍ ଅଫ୍ ଲଭ୍। ଆମେ ଏଇଟା ପିଲାଙ୍କୁ ଶିଖେଇବାକୁ ଚାହୁଁଛୁ, ଜଣେଇବାକୁ ଚାହୁଁଛୁ ଯେ ଗୋଟିଏ ମାନବ ଧର୍ମ ହେଉଛି ପରସ୍ପରକୁ ପ୍ରେମ କରିବା, ଘୃଣା ନୁହଁ। ସେଥିପାଇଁ ଆମେ ପ୍ରତିଦିନ ଗୋଟେ ରିଲିଜିଅନ୍ କରୁ, ହାଲୋଇନ୍, ଦିୱାଲି, ଟିବେଟିଆନ୍ ଫେଷ୍ଟିଭାଲ୍ସ,
ଖ୍ରୀଷ୍ଟମାସ ଏମିତି ପ୍ରତିଦିନ ଗୋଟେ କରୁ ଅଦିନିଆ ଫେଷ୍ଟିଭାଲ ଆଉ ଛୁଆଙ୍କୁ ଶିଖଉ ପ୍ରେମର ଭାଷା। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ କ'ଣ କ'ଣ ସବୁ କମ୍ପିଟିସନ ରହିଥିଲା, କେବଳ ଏମିତି ଭୂତ କମ୍ପିଟିସନ ଆଉ କ'ଣ? ଏଠି ଖାଲି କମ୍ପିଟିସନ ହୁଏନି, ବହୁତ ଆକ୍ଟିଭିଟିରେ ପିଲାମାନେ ଆସିକି ଶିଖନ୍ତି ବି, ବହୁତ ଆକ୍ଟିଭିଟି ଶିଖନ୍ତି, ଯେମିତି ପଟେରୀ, କୋଲାଜ ମେକିଂ, ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି, ନା ଡାନ୍ସ, ମ୍ୟୁଜିକ୍ ସବୁ ଶିଖନ୍ତି। ଆଉ ସେଥିପାଇଁ ସେମାନଙ୍କୁ ଯେଉଁ ଶିଖାଯାଏ କମ୍ପିଟିସନ ବି କରାଯାଏ, ସେଥିରେ ସ୍ପେଶାଲ ଚିଲଡ୍ରେନ୍ ମାନେ ବି ପାର୍ଟିସିପେଟ୍ କରନ୍ତି, ତା ସାଙ୍ଗରେ ନର୍ମାଲ ସ୍କୁଲର ପିଲାମାନେ ବି ଆସନ୍ତି ପାର୍ଟିସିପେଟ୍ କରନ୍ତି। ତ ଏଇଠି କମ୍ପିଟିସନ ହେଇଥିଲା ଯେଉଁଥିରେ ମୁଁ ଗୋଟେ ଜୁରି ଥିଲି, ସେଇଟା ହେଲା କଲାଜ କମ୍ପିଟିସନ। ସେଥିରେ ବଢ଼ିଆ ପିଲାମାନେ ବହୁତ ବଢ଼ିଆ ଇନକ୍ଲୁଜନ୍ ଆଣ୍ଡ ଡାଇଭରସିଟି ଉପରେ ସେମାନେ କଲାଜ କରିଥିଲେ, ଆଉ ବ୍ୟୁଟିଫୁଲି ସବୁ ଜିନିଷକୁ, ସବୁ ଏଲିମେଣ୍ଟସକୁ ଡାଇଭରସିଟିର ସେମାନେ ୟୁନାଇଟ୍ କରିକି କଲାଜ ପ୍ରେଜେଣ୍ଟେସନ କରିଥିଲେ। ବହୁତ ବଢ଼ିଆ ଥିଲା, ଇମ୍ପ୍ରେସିଭ ଥିଲା। ଏଇଥର ତ ଅଛନ୍ତି ବହୁତ ବହୁତ ପିଲା, ମୁଁ କାଉଣ୍ଟଟା କହିପାରିବିନି ପ୍ରପର୍ଲି, କିନ୍ତୁ 500 କି ଉପରେ ଥିବେ। ପ୍ରତିକ୍ରିୟା ନେଉଥିଲେ 500ରୁ ଉର୍ଦ୍ଧ ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଅଞ୍ଜଳି ଫାଉଣ୍ଡେସନ ପକ୍ଷରୁ ଗୋଟେ ନୂଆ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି ପିଲାମାନଙ୍କ ଭିତରେ, ଗୋଟେ ଇନୋଭେଟିଭ୍ କମ୍ପିଟିସନ ଯେଉଁଥିକି ବିଭିନ୍ନ ପ୍ରକାର ପେଣ୍ଟିଂ ହଉ, ବିଭିନ୍ନ ଡ୍ୟାନ୍ସ କମ୍ପିଟିସନ ହଉ, ବିଭିନ୍ନ ପ୍ରକାର କମ୍ପିଟିସନ କରାଯାଉଛି, ତା ସହିତ ଭୂତର ଥିମ୍ ଯାହା ରହିଛି ତାକୁ ନେଇ କମ୍ପିଟିସନ କରାଯାଉଛି। ପିଲାମାନଙ୍କ ଭିତରେ ଗୋଟେ କହିବା ଇନୋଭେଟିଭ୍ କ୍ରିଏଟିଭିଟି କରାଯାଉଛି ଏବଂ ଗୋଟେ ଭିନ୍ନ ଢଙ୍ଗରେ ଶିଶୁ ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାଙ୍ଗ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।